ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି କଦଳୀ ଭଣ୍ଡାର ପକୁଡ଼ି ରେସିପି। ଆସନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ମୁଁ କଦଳୀ ଭଣ୍ଡା ଗୋଟେ ନେଇଛି, ସେଥିରୁ ତା'ର ଫୁଲ ସବୁ ବାହାର କରିଦେଇଛି। ଏବେ ଏହାକୁ ପାଣିରେ ପକାଇଦେଲି। ପାଣିରୁ ଛାଣିକି କଡ଼େଇରେ ଅଳ୍ପ ପାଣି ଦେଇ ଏଥିରେ ପକାଇଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ଏହାକୁ ମିକ୍ସ କରିଦେବା। ଏବେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା ଅଳ୍ପ କୁକ୍ ହେବା ପାଇଁ। ଦେଖନ୍ତୁ, ଏବେ 2 ମିନିଟ୍ ହୋଇଯାଇଛି। ଏବେ ଏହାକୁ ଗୋଟେ ଛଙ୍କାରେ ଖୋଲିଦେବା, ପାଣି ସବୁ ବାହାରିଯିବ। 200 ଗ୍ରାମର ବେସନ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଅଦା, କଞ୍ଚା ଲଙ୍କା, ରସୁଣ ନେଇଛି। ଏହାକୁ ଏବେ ଛେଚିକି ପକାଇବି। ଦେଖନ୍ତୁ, ଏ ହେମଦସ୍ତାରେ ଛେଚିକି ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଛେଚା, ଲଙ୍କା ଗୁଣ୍ଡ 2 ଚାମଚ। ଏବେ ଏହାକୁ ଅଳ୍ପ ପାଣି ଦେଇ ଭଲ ଭାବେ ମିକ୍ସ କରିବି। ଦେଖନ୍ତୁ, ଏ ଏବେ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଏଥିରେ ଖାଇବା ସୋଡ଼ା ହାଫ୍ ଚାମଚ ପକାଇଲି। ଏହାକୁ ମିକ୍ସ କରିଦେବି। ଏବେ କଦଳୀ ଭଣ୍ଡାକୁ ଏଥିରେ ପକାଇଦେବି। ହାତରେ ଭଲ ଭାବେ ମିକ୍ସ କରିବି, ନହେଲେ ଭଲ ଭାବେ ମିକ୍ସ ହେବନି। କଡ଼େଇରେ ମୁଁ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଯେମିତି ଆମେ ପକୁଡ଼ି ଛାଣନ୍ତି, ସେହିପରି ଭାବରେ ଅଳ୍ପ ଅଳ୍ପ କରି ପକାଇଦେବା। 2 ମିନିଟ୍ ପରେ ମୁଁ ଏହାକୁ ଟିକେ ଲେଉଟେଇ ଦେଲି, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, କେମିତି ଭଲ ଭାବେ ଉଠିଯାଉଛି। ପୁଣି 2 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଲି। ଦେଖନ୍ତୁ, ଏବେ ହେଇଯାଇଛି ଭଲ ଭାବେ। ଏବେ ଏହାକୁ ଖୋଲିଦେବି। କଦଳୀ ଭଣ୍ଡାର ପକୁଡ଼ି, ଏହାକୁ ଆମେ ସସ୍ ସହିତ ଖାଇପାରିବା। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।